ସିଜିନ୍ ଅନୁସାରେ କୋବି ସବୁ ସିଜିନରେ ମିଳେ, କିନ୍ତୁ ଫୁଲକୋବି ଶୀତଦିନର ସ୍ୱାଦ କିଛି ଅଲଗା ଥାଏ। ଆଜି ଆସନ୍ତୁ ଫୁଲକୋବି ତରକାରୀ ବନେଇବା। ଏହା ମଟନକୁ ବି ଫିକା ପକାଇଦେବ। ତ ଏହାକୁ ରୁଟି, ଭାତ, ପରଟା, ଚକୁଳି ସହିତ ବି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel Sandhyarani କିଚେନରେ ଆପଣମାନଙ୍କୁ ସ୍ୱାଗତ। ଫୁଲକୋବି କାଟିକି ଧୋଇକି ରଖିଦେବା, ହଳଦୀ ପାଣି ପକାଇବା। ତାପରେ କଡ଼େଇ ବସେଇବା, ତେଲ ପକାଇବା, ଫୁଟଣ ପକାଇବା ଆଉ ତାପରେ କୋବି ଆଳୁକୁ ଆମେ ଭାଜିଦେବା। ଲାଲ ହେବା ଯାଏ ଭାଜିବା ଏପଟ ସେପଟ କରିକିରି। ଦେଖନ୍ତୁ, କୋବି ଲାଲ ହେଇଗଲା। ତାପରେ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ପୁଣି ସେଇ କଡ଼େଇରେ ସୋରିଷ ତେଲ ପକାଇବା, ଜିରା ଟିକେ ପକାଇବା, ତେଜପତ୍ର ପକାଇବା, କଟା ପିଆଜ ପକାଇବା। ପିଆଜ ପକାଇ ଏପଟ ସେପଟ ଲାଲ ହେବା ଯାଏ ଭାଜିବା। ତାପରେ ଆମେ ଆଉ ଚିଲି ପାଉଡ଼ର, ଟିକେ ଲୁଣ ପକାଇକିରି ଭାଜିବା ରଙ୍ଗ ଦିଶିବା ପାଇଁ। ତାପରେ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ମୁଁ ବାଟି ଦେଇଥିଲି, ସେ ବଟା ମସଲାକୁ ଦେଇଦେବା। ଦେଇଦେଇ ଏପଟ ସେପଟ କରି ମସଲାଟି ଲାଲ ହେବା ଯାଏ ଭାଜିବା। ତାପରେ ମସଲା ପାଉଡ଼ରରେ ଆମେ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବା। ଭଲସେ ମିକ୍ସ କରିଦେବା ଲାଲ ହେବା। ତାପରେ କଟା ଟମାଟୋ ପକାଇଦେବା। କଟା ଟମାଟୋ ପକାଇ ଦେଇକିରି ଏପଟ ସେପଟ କରି ଭାଜିବା, କଡ଼େଇରୁ ଯେମିତି ମସଲାଟି ଛାଡ଼ିଯିବ। ଦେଖନ୍ତୁ, ମସଲା ହେଇଗଲା। ଆମେ ଯେଉଁ କୋବି ଆଳୁ ଭାଜିକି ରଖିଥିଲେ, ତାରେ ପକାଇଦେବା। ପକାଇ ଦେଇ ଏପଟ ସେପଟ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପଟ ସେପଟ ମିକ୍ସ କରିଦେଲି, ଭଲସେ ମିକ୍ସ କରିଦେବା। ତାପରେ ଆମେ ଗରମ ପାଣି ବସେଇଥିବା, ତ ସେ ଗରମ ପାଣିକି ତା ଦେହରେ ପକାଇଦେବା। ଗରମ ପାଣିଟି ପକାଇଲେ କ'ଣ ହୁଏ ନା ତରକାରୀ ସ୍ୱାଦ ଲାଗେ ଆଉ ଶୀଘ୍ର ସିଝେ। ତାପରେ ଢାଙ୍କୁଣୀ କାଢ଼ି ଦେଖନ୍ତୁ, ଆମର ସିଝିଗଲା। ଗରମ ମସଲା ଆଉ ଧନିଆ ପତ୍ର ପକାଇକିରି ଓହ୍ଲେଇଦେବା। ଏହାକୁ ଗରମା ଗରମ ରୁଟି, ଭାତ ସହିତ, ପରଟା ସହିତ ଖାଆନ୍ତୁ। ଅନେକ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।